ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଗୋଟେ ଧମାକାଦାର ଭିଡ଼ିଓରେ, ଯେଉଁ ଭିଡ଼ିଓରେ ଆପଣମାନେ ଶିଖିବେ କି ଇନସର୍ଟ ଭିଡ଼ିଓ ଆପ୍ଲିକେସନରେ ତୁମେମାନେ କେମିତି ନିଜର ଫଟୋକୁ ଏଡ଼ିଟ୍ କରିବ। ହଁ, ଭିଡ଼ିଓ ଆପ୍ଲିକେସନରେ ବି ଫଟୋକୁ ପୁରା ବହୁତ ଭଲ ଭାବରେ ପ୍ରୋ ଲେଭେଲ୍ ଏଡ଼ିଟ୍ କରିବାକୁ ହେବ, 2K 4K quality ଭଳିଆ ଦେଖାହେବ। ତ ଜାଣିବାକୁ ଚାହୁଁଛ କେମିତି, ତ ଏଇ ଭିଡ଼ିଓକୁ ଫୁଲ୍ ଦେଖିବାକୁ ପଡ଼ିବ ବିନା ସ୍କିପ୍ କରିକି। ଯଦି ସ୍କିପ୍ କରିଦେବ, କିଛି ବି ଗୋଟେ ବି ପଏଣ୍ଟ ମିସ୍ ହେଲେ ତୁମେ କିଛି ବି ଜାଣିପାରିବନି, ଫଟୋ ଭୁଲ ଭାଲ ଏଡ଼ିଟ୍ ହେଇପାରେ। ସେଥିପାଇଁ ପୁରା ଭିଡ଼ିଓକୁ ଫୁଲ୍ ଦେଖ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓ ଗୋଟେ ଲାଇକ୍ କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ବି ଅନ୍ କର। କାହିଁକି ନା ଏଇ ଭିଡ଼ିଓରେ, ଏଇ ଯେଉଁ ଚ୍ୟାନେଲ, ସରି, ଏଇ ମୋ ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଆସିବ ଏଇ ଏଡ଼ିଟିଂ ଉପରେ। ପୁରା ବହୁତ ଏଜୁକେସନାଲ ଭିଡ଼ିଓ ଆସିବ, ମୋଟିଭେସନ ଭିଡ଼ିଓ ଆସିବ, ଡିଜିଟାଲ ମାର୍କେଟିଂ, ଆଫିଲିଏଟ୍ ମାର୍କେଟିଂ, ଏଇସବୁ ଭିଡ଼ିଓ ଆପଣମାନଙ୍କୁ ଏଇ ଚ୍ୟାନେଲରେ ଦେଖିବାକୁ ମିଳିବ। ତ ଜଲ୍ଦି ଜଲ୍ଦି ଏଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଜଲ୍ଦି ଜଲ୍ଦି ଅନ୍ କରନ୍ତୁ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଗୋଟେ ଲାଇକ୍ କରନ୍ତୁ। ଆଉ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଏଇ ଭିଡ଼ିଓରୁ ଆପଣମାନେ କେମିତି ନିଜ ମୋବାଇଲକୁ ୟୁଜ୍ କରି ଇନସର୍ଟ ଭିଡ଼ିଓ ଆପ୍ଲିକେସନରେ ତୁମ ଫଟୋକୁ ପ୍ରୋ ଲେଭେଲରେ ଏଡ଼ିଟ୍ କରିପାରିବ, ପୁରା 2K 4Kରେ ଏଡ଼ିଟ୍ କରିପାରିବ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରିକି ସେଇଟାକୁ ଦେଖିବା। ଆଉ ତୁମେ ବିନା ସ୍କିପ୍ କରି ଦେଖିବ, ତାପରେ ହିଁ ଯାଇକି ବୁଝିପାରିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ହ୍ୟାଲୋ ଗାଇସ୍, ତ ଆମେମାନେ ଆସିଯାଇଛନ୍ତି ଆମର ସ୍କ୍ରିନ୍ ଉପରକୁ। ତ ମୁଁ ତୁମକୁ ଯେମିତି କହିଲି କି ଇନସର୍ଟ ଆପ୍ଲିକେସନରେ କେମିତି କ'ଣ ଫଟୋକୁ ଏଡ଼ିଟ୍ କରିବ, ତ ଦେଖ, ମୁଁ ଏଇଠି ଦେଖାଉଛି। ଫାଷ୍ଟ ଇନସର୍ଟ ଆପ୍ଲିକେସନ୍ ଓପନ୍ କରିଦେବା। ତ ତୁମର ଏଠି ଲୋଡ଼ିଂ ଚାଲିବ। ତ ଦେଖ, ଏଠି ଭିଡ଼ିଓକୁ ଓପନ୍ କଲେ ନା, ଏଠି ତୁମର ଯେତିକ ଭିଡ଼ିଓ ଅଛି, ପ୍ଲସ୍ ଚିହ୍ନରେ କ୍ଲିକ୍ କରି ତୁମେ ତୁମର ଭିଡ଼ିଓକୁ ବି ଏଡ଼ିଟ୍ କରିବା ଦେଖିପାରିବ। ମୁଁ ବି ଏଠି ବହୁତ କିଛି ଏମିତି ଏଡ଼ିଟ୍ କରିଛି, ବୁଝିପାରୁଛ ନା ନାହିଁ? କିନ୍ତୁ ଆମକୁ ଏଠି ଭିଡ଼ିଓ ଏଡ଼ିଟ୍ କରିବାର ନାହିଁ, ବୁଝିପାରୁଛ ନା ନାହିଁ? ତ ଆମକୁ କ'ଣ ଏଡ଼ିଟ୍ କରିବାର ଅଛି ନା, ଆମକୁ ଏଡ଼ିଟ୍ କରିବାର ଅଛି ଫଟୋ। ଭିଡ଼ିଓ ଏଡ଼ିଟ୍ କଲେ ତ ଭିଡ଼ିଓ ଭାବେ ହେଇଯିବ। ଫଟୋକୁ ଏଡ଼ିଟ୍ କରିପାରିବ ସେଥିରେ, କିନ୍ତୁ ଭିଡ଼ିଓ ହେଇଯିବ। ଫଟୋକୁ ଏଡ଼ିଟ୍ କରିବାକୁ ଗଲେ ଫଟୋ ଉପରେ କ୍ଲିକ୍ କରିବାକୁ ଦେଖିଥିବ। ମୁଁ ଆଉ ଥରେ କ୍ଲିକ୍ କରି ଦେଖାଉଛି, ଯେଉଁ ଏଇ ଯେଉଁ ଅପସନ୍ଟା, ତ ଏଇ ଫଟୋରେ କ୍ଲିକ୍ କରିବ। ତ ଫଟୋ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବ। ତ ଆମର ଯେଉଁ ବି ବେସିକାଲି ଫଟୋ ନେବାର ଥିବ, ତ ମୋର ବହୁତ ତଳେ ହିଁ ସେ ଫଟୋଟା ଅଛି। ମୁଁ ତୁମକୁ ନେଇକି ଦେଖାଉଛି, ଟିକେ ୱେଟ୍ କର ଗାଇସ୍। ଏଇ ମୋତେ ଏଇ ଫଟୋଟା ହିଁ ତ ମୋତେ ଏଡ଼ିଟ୍ କରିବାର ଅଛି। ଦେଖ, ଏଇଟା ଫେସ୍ ବି କିଛି କ୍ଲିଅର୍ ନାହିଁ, ବୁଝିପାରୁଛ ନା ନାହିଁ? ତ ରୋଡ଼ ବି କିଛି କ୍ଲିଅର୍ ନାହିଁ। ତାକୁ ପୁରା ଆମର ପରଫେକ୍ଟ ପ୍ରୋ ଲେଭେଲରେ କେମିତି କ'ଣ ଏଡ଼ିଟ୍ କରିବା, ତ ଚାଲନ୍ତୁ ଦେଖିବା। ତ ଦେଖ, ଆମର ଏଠି ବହୁତ କିଛି ଅଛି: Canva, filter, adjust, effect, background, sticker, ଏମିତି ବହୁତ କିଛି ଅଛି। ତୁମେ ଲେଖା ଲେଖି କରିପାରିବ, ଟେକ୍ସଟ ବି ଅଛି, ବୁଝିପାରୁଛ ନା? ତ ଏଠି ବହୁତ କିଛି ଅଛି, ତୁମେ କରିପାରିବ। କିନ୍ତୁ ଆମର ଏଥିରେ କିଛି ହାତ ମାରିବାର ନାହିଁ। ଆମକୁ ଫାଷ୍ଟ ଯିବାର ଅଛି ଆଡ଼ଜଷ୍ଟ। ତ ଆଉ ଥରେ ମୁଁ ଦେଖାଉଛି ତୁମେ କେଉଁଠି ଆଡ଼ଜଷ୍ଟ ହେଇ ଦେଖିପାରୁଥିବ। ଏଇ ଯେଉଁ ଅପସନ୍ଟା ଦେଖାହେଉଛି ତୁମକୁ, ଏଇ ଯେଉଁ ଅପସନ୍ଟା ଆଡ଼ଜଷ୍ଟ, ଆଡ଼ଜଷ୍ଟ ଲେଖା ହେଇଛି, ତ ଏଇ ଆଡ଼ଜଷ୍ଟରେ ହିଁ କ୍ଲିକ୍ କରିବ। ତାପରେ ଅଛି ଆମର ଏଇଠି ଲାଇଟନେସ୍। ତ ଲାଇଟନେସ୍ଠୁ ବେସିକାଲି ତୁମେ ଯଦି ଏମିତି ବଢ଼େଇବ, ଦେଖ, ଏଠି ପୁରା ବଢ଼ିଯାଉଛି। ତୁମେ ଦେଖିବ, ତୁମ ହିସାବରେ ତୁମେ ଆଡ଼ଜଷ୍ଟ କରିବ। ମୋତେ ବେସିକାଲି ମୁଁ ଏଇଠି ଟିକେ କମେଇ ଦିଏ, ବୁଝିପାରୁଛ ନା ନାହିଁ? ତ ନହେଲେ ଫଟୋ କ୍ୱାଲିଟିଟା ଏତେ ଭଲ ଆସିବନି। ତ ମୁଁ ଏଇଠି ଟିକେ କମେଇ ଦିଏ। ଦେଖ, ମୁହଁଟା କଳା ଦେଖାଗଲା, ବୁଝିପାରୁଛ ନା ନାହିଁ? ତ ମୁହଁଟା ଦେଖାଦେଲା ପରେ ଏଇ କଣ୍ଟ୍ରାଷ୍ଟଟା ଅଛି, ଏଇଟା ତୁମେ ବଢ଼େଇଲେ ବି ଚଳିବ। ଏଇଟା ବଢ଼େଇଲେ ତ ମୁହଁଟା ଦେଖ ଟିକେ ଗ୍ଲୋ ହେବ। ଏଇଠି ଦେଖ, ଇଆଡ଼କୁ ଆଇଲେ ଇଏ ହେଉଛି, କିନ୍ତୁ ଇଆଡ଼କୁ ଆଇଲେ ବହୁତ ଟିକେ ଭଲ ଦେଖାହେଉଛି, ବୁଝିପାରୁଛ ନା ନାହିଁ? ଇଆଡ଼କୁ ବାକି କରିପାରିବ, କିନ୍ତୁ ମୋ ହିସାବରେ ଏଇଠି ଏତିକି ହିଁ ଠିକ୍ ହେବ। 25 20 ରଖିଦେବ ତୁମେ। ତ ଏବେ ଯେଉଁ ଆମର ଏଇଟା ହେଲା କି ଆମର ଏଇଟା ଯେଉଁଟା ରହିଲା ୱାନ୍, ତ ୱାନ୍ ଯେଉଁଟା ଯିବା, ଏଇଟା ଆମର ଯଦି ତୁମେ ଅଧିକ କରିବ, ତ ଏଇଠି ଦେଖ, ତୁମେ ଯେଉଁଭଳିଆ କଲର୍ କରିବ, ତୁମ ଇଚ୍ଛା। ତ ମୋତେ ଭଲ ଲାଗେ, ଯେମିତିକି ମୁଁ କହିମି, ଯଦି ମୋତେ ଇଆଡ଼କୁ କଲେ ତ ହଳଦିଆ ହେଉଛି, ତ ମୋତେ ଏଇଟା ହିଁ ମୋତେ ଭଲ ଲାଗେ। ଏତିକି ମୋର ଚଳିବ, କାଫି। ବାକି ତୁମେ ତୁମର ତୁମ ହିସାବରେ କରିପାରିବ, ଏମିତି ବଢ଼େଇ ପାରିବ, କମେଇ ପାରିବ, ବାସ୍। ବାକି ମୋତେ ତ ଖାଲି ଟିକେ ୟେଲୋ ୟେଲୋ ପସନ୍ଦ ହୁଏ, ତ ମୁଁ ଏମିତି ରଖିଦେଲି, ହେଲା କି? ତ ତାପରେ ଆମର ଯେଉଁଟା ଅଛି ଟିଣ୍ଟ, ତ ଟିଣ୍ଟରେ ବି ବହୁତ ଭଲ ରେଜଲ୍ଟ ମିଳେ। ତ ଦେଖିପାରୁଥିବେ, ଦେଖ, ଏଠି ପୁରା କଲର୍ ଚେଞ୍ଜ, ପୁରା କଲର୍ ଚେଞ୍ଜ। ୱାନ୍ ଭଳିଆ ଏଠି ବି କଲର୍ ଚେଞ୍ଜ କରିପାରିବ। ମୋତେ ଭାଇ କ'ଣ କରେ, ସେଠି ହଳଦିଆ କଲେ, ତ ମୋତେ ଏଠି ଟିକେ ଟିକେ ନାଲି ମୁହଁକୁ ପକାଇବା। ଦେଖ, ମୋର ଟିକେ ମାନେ ଟିକେ କ'ଣ ପିଙ୍କ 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 ଦେଖାଉଛି, ଟିକେ ନାଲି ଦେଖାଉଛି, ଦେଖିପାରୁଛ ନା ନାହିଁ? ତ ମୁହଁଟା ଟିକେ ଟିକେ ନାଲି ଦେଖା। ତ ତୁମକୁ ନାଲି କରିବ ହିଁ ତୁମ ଇଚ୍ଛା। ତୁମେ ଯଦି ଚାହିଁବ, ଆଉ ଅଲଗା କଲର୍ ବି କରିପାରିବ, ସବୁଜିଆ ଅଛି, ବୁଝିପାରୁଛ ନା ନାହିଁ? ତ ମୋତେ ଖାଲି ଟିକେ ନାଲି ହିଁ କରିବାର ଅଛି, ତ ମୁଁ 4ରେ ରଖିଦେମି, ଓକେ। ତ ଆମେ ଯିବା ଏଠି ତାପରେ ସାଚୁରେସନ୍, ବୁଝିପାରୁଛ ନା ନାହିଁ? ସାଚୁରେସନ୍ ଯିବା। ସାଚୁରେସନ୍ ତୁମେ ଦେଖିପାରୁଥିବ, ଏଇ ଦେଖ, ଏଇଠି ପୁରା ବହୁତ କଲର୍। ତୁମେ ଯଦି ଚାହିଁବ, ପୁରା ମୁହଁ କଲର୍ କରିପାରିବ। ପଛ ବ୍ୟାକଗ୍ରାଉଣ୍ଡ ଦେଖୁଥିବ, ଏଇ ଗଛକୁ ଅନା, ଗଛକୁ ଅନା, ଗଛ ବି ପୁରା କଲର୍ ଚେଞ୍ଜ ହେଇଯାଉଛି। ତ ମୋତେ ଏଇଠି ବାକି ଟିକେ ଟିକେ ହିଁ ଯଦି ଇଆଡ଼କୁ କରିବ, ତ କଳା ବି ହେଇପାରୁଛି। ଦେଖ, ପୁରା ବି କଳା ହେଇପାରିବ। ତ ମୋତେ ଟିକେ ଟିକେ ହିଁ ନାଲି କରିବାର ଅଛି, ତ ବାକି 10ରେ ଠିକ୍ ଥିବ, ଓକେ। ତ ଏଠି ଅଛି କର୍ଭ। ତ ଏଥିରେ ଆମର କିଛି କାମ ନାହିଁ, କାରଣ ଏଇଟା ଇନସର୍ଟ ପ୍ରୋରେ ହିଁ ହେଇପାରିବ। ବାକି ତୁମେ ଏଠି କରିପାରିବ ନା, ଏଥିରେ ବି ହେଇପାରିବ, କିନ୍ତୁ ମୋର ଏଠି କିଛି କାମ ନାହିଁ। ଦେଖ, ଏଠି ବଢ଼ି ବି ଅଛି, କିନ୍ତୁ ମୋତେ ଏଠି କିଛି କରିବାର ନାହିଁ। ମୋତେ ନର୍ମାଲ୍ ରଖିବାର ଅଛି। ଆଉ HSL ଏଇଟା ଯେଉଁଟା ଅଛି, ଏଇଟା ତୁମେ ଇନସର୍ଟ ପ୍ରୋ ହିଁ କରିପାରିବ। ମୋର ଏଇଟା ନର୍ମାଲ୍ ଇନସର୍ଟ, ତ ତୁମେ କରିପାରିବ ନାହିଁ। ତ ମୁଁ ଏଇଟା କରିବିନି, ମୁଁ ଏଇଟା ରିକମେଣ୍ଡ କରିବିନି କି ତୁମେ କର ବୋଲି। ନର୍ମାଲ୍ ଇନସର୍ଟରେ କିଛି ଲାଭ ହେବନି, ବୁଝିପାରୁଛନ୍ତି? ତାପରେ ଅଛି ଯେଉଁଟା ଆମର ଅଛି ଫେଡ଼୍। ତ ଫେଡ଼୍ରେ ବି ଭଲ ଏଡ଼ିଟ୍ ହେଇପାରିବ। ଦେଖିପାରୁଥିବ, ଏଇ ଦେଖ, ଏଠି ପୁରା ଧଳା ହେଇଯାଉଛି। ତ ମୋତେ ବାକି ବେଶୀ ତ ନର୍ମାଲ୍ କଲେ ଟିକେ ଭଲ ଦେଖାଯାଉନି, ତ ଟିକେ ଟିକେ ଧଳା କରିବା ଯଦି ଭଲ ହେବ, ତ ମୁଁ 8ରେ ରଖିଦେଉଛି। ତାପରେ ଯେଉଁଟା ଅଛି ଆମର ହାଇଲାଇଟ୍, ତ ହାଇଲାଇଟ୍କୁ ବି ଭଲସେ ମେଣ୍ଟେନ୍ କରିବାକୁ ପଡ଼ିବ। ଦେଖ, ଏଠି ହାଇଲାଇଟ୍ ଯଦି ବଢ଼େଇ ଦେବି, ଦେଖ, ମୋର ପୁରା କଲର୍ ଚେଞ୍ଜିଂ ଦେଖିପାରୁଛ ନା ନାହିଁ? ତ ଏମିତି ବାକି ତୁମେ କରିପାରିବ ତୁମ ହିସାବରେ। ଦେଖ, ଏଠି ମୋର ମୁହଁକୁ, ମୋ ଫେସ୍କୁ ଦେଖ, ରୋଡ଼କୁ ବି ଦେଖ, ମୋ ପଛପଟ, ମୋ ବାଁ ଡାହାଣ ସାଇଡ଼୍ କାନ କରି ଦେଖ, ରୋଡ଼ ବି ଚେଞ୍ଜ ହେଉଛି କଲର୍, ବୁଝିପାରୁଛ ନା? ତ ମୋତେ ଏଇଠି ବାକି କ'ଣ କରିବାର ଅଛି? ଦେଖ, ଏଠି ବଢ଼େଇଲେ ମୋତେ ଟିକେ ରେଜଲ୍ଟ ମିଳୁଛି, ବଟ୍ ଯଦି ଏଠି କରିଦେମି, ମୋତେ ବେଟର୍ ରେଜଲ୍ଟ ଏଇପଟରେ ହିଁ ମିଳୁଛି। ତ ମୁଁ ଏଇଠି ରଖି ମୋ 5, କିନ୍ତୁ ତୁମେ ତୁମ ହିସାବରେ ରଖିପାରିବ। ତ ମୁଁ ବାକି ଏଇଠି 5 ହିଁ ରଖୁଛି। ତ 5 ହେଇଗଲା। ତ ଏବେ ଆସିବା ସ୍ୟାଡ଼ୋ। ତ ସ୍ୟାଡ଼ୋରେ ତୁମେ ବି ଭଲ ବେଟର୍ ରେଜଲ୍ଟ ମିଳେ। ଦେଖ, ତୁମେ ମୋ ଡ୍ରେସ୍କୁ ଅନଉଥାଅ, କଲର୍ ଚେଞ୍ଜ ହେଉଛି। ନର୍ମାଲରେ ଏତିକି, କିନ୍ତୁ ତାର ବି ଟିକେ କଲର୍ ଚେଞ୍ଜ ହେଉଛି। କିନ୍ତୁ ମୋତେ କ'ଣ କରିବାର ଅଛି? ମୋତେ ଇଆଡ଼ୁ କେମିତି, ଦେଖ, ଇଆଡ଼େ କଳା ବି ହେଉଛି, ତା ସହିତ ମୁହଁରେ ବି କଲର୍ ଚେଞ୍ଜ ହେଉଛି। କିନ୍ତୁ ମୋତେ ଠିକ୍ ଡ୍ରେସ୍ ବି କଲର୍ ଚେଞ୍ଜ କରିବାର ଅଛି ଆଉ ମୁହଁ ବି ଠିକ୍ ଠାକ୍ ରଖିବାର ଅଛି। ବେଶୀ ବଢ଼େଇଦେଲେ ଦେଖ, ମୁହଁ ବି ଧଳା ଧଳା ହେଇଯାଉଛି। ତ ବେସିକାଲି ତୁମେ ଯଦି 12, 13, 15 ଭିତରେ ହିଁ ରଖିବ, ତ ତୁମ ପାଇଁ ବହୁତ ଭଲ ହେବ ଫଟୋ ଏଡ଼ିଟ୍ ପାଇଁ। ତ ଦେଖ, ଆଉ ଗୋଟେ କଥା କି ତୁମେ ଫୁଲ୍ ଦେଖ, ଫୁଲ୍ ଦେଖିଲେ ସବୁ କିଛି ବୁଝିପାରିବ, ନହେଲେ ନାହିଁ। ତ ଏଇଟା ବେସିକାଲି ଆମେ 13 ହିଁ ରଖିଦେବା। ତାପରେ ଆଉଛି କଲର୍। ତ କଲର୍ ଦେଖ, ଯଦି ଏଇଟା ମୁଁ କ୍ଲିକ୍ କରିମି, ତ ଏଠି ତୁମେ ମୁହଁରେ ଦେଖ, ରଙ୍ଗ ବି ବଦଳାଇ ପାରିବ। ପୁରା ଆକାଶ ପାଖ ସବୁ ରଙ୍ଗ ହେଉଛି। କିନ୍ତୁ ମୁଁ ଏଇଟା ରେକମେଣ୍ଡ କରିବିନି କି ତୁମେ ଏଇଟା ୟୁଜ୍ କର ବୋଲି। ତ ଏଇଟା କିଛି ଦରକାର ନାହିଁ, ଆମର କଲର୍ କିଛି ୟୁଜ୍ କରିବା ଦରକାର ନାହିଁ। ତାପରେ ହେଉଛି ହ୍ୟୁ। ହ୍ୟୁରେ କ'ଣ ନା ଦେଖ, ଏଠି ବି ମୁହଁ ଚେଞ୍ଜ ହେବ, ବୁଝିପାରୁଛ ନା? ହ୍ୟୁରେ ବି ମୁହଁ ଚେଞ୍ଜ ହେବ, ଦେଖିପାରୁଥିବ। ଏଠି ଦେଖ, ଇଆଡ଼କୁ ନାଲିଆ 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 ଟିକେ ହେଇଯାଇଛି, ପୁରା ନାଲି ହେଇଯାଉଛି। ଇଏ ଦେଖ, ଇଏ ଟିକେ ମାନେ କ'ଣ ଟିକେ ହଳଦିଆ ହଳଦିଆ ବହୁତ। ଏ ଦେଖ, ପୁରା ସବୁଜିଆ ଟାଇପ୍ର ବି ହେଇଯାଉଛି, ବୁଝିପାରୁଛ ନା? ତ ମୋତେ ଏଠି କ'ଣ କରିବାର ଅଛି ନା, ମୋତେ ଏଠି କରିବାର ଅଛି ଟିକେ ନାଲି ଜଷ୍ଟ ନା ଟିକେ, ହଁ, ଇଆଡ଼କୁ ରଖିବା। ତ 5, 6 ରଖିଲେ ମୋତେ ଭଲ ଲାଗୁଥିବ, ତ ମୁଁ 5, 6 ରଖିଦେବି। ତାପରେ ଏଇଟା ଯେଉଁଟା ହେଉଛି ଆମର ଭିଗ୍ନେଟ୍। ଭିଗ୍ନେଟ୍ ଯେଉଁଟା ଅଛି, ତ ଏଇଟା ଆମର କ'ଣ କରିବା ନା, ମୁହଁକୁ ପୁରା ମାନେ ସାଇଡ଼୍ ସାଇଡ଼୍ରୁ ଟିକେ ଟିକେ ଦେଖିଥିବ, କଳା କଳା ଟିକେ ଟିକେ ଦେଖାଯାଉ। ତ ଏଇଟା ସେମିତି କରିବା। ଦେଖ, ଦେଖିପାରୁଛ ନା ନାହିଁ? ଦେଖ, ଭଲସେ ଦେଖ, ମୁଁ ଆଉଥରେ କରୁଛି। ଭାଇ, ଦେଖ, ପୁରା ମାନେ ସାଇଡ଼୍ ସାଇଡ଼୍ କଳା କରିଦେଉଛି। ତ ଏଇଟା ହେଲା ବାବା, ଏଇଟା ମୁଁ ତ ବେସିକାଲି ୟୁଜ୍ କରେ, କାରଣ ମୋତେ ଏଇଟା ବହୁତ ଭଲ ଲାଗେ। ମୋତେ ଏତେ ଧଳା ଭଲ ନାହିଁ, ତ ମୁଁ କଳା ହିଁ କରିଦିଏ। କିନ୍ତୁ ବେଶୀ କଳା କଲେ ବି ମାନେ ମୁହଁ ଫୁହଁ ଟିକେ କଳା ପଡ଼ିଯାଏ। ସେଥିପାଇଁ ମୁଁ 85 ପାଖାପାଖି, 85, 90 ଭିତରେ ତୁମେ ରଖ, ତ ବହୁତ ଭଲ ହେବ। ଆଉ ଏଇଟା ଯେଉଁଟା ଅଛି ଆମର ସାର୍ପେନ୍, ତ ଏଇଟା ଆମର କ'ଣ ବେସିକାଲି ୟୁଜ୍ ହୁଏ ନା, ଦେଖ, ତୁମ ମୁହଁରେ ମାନେ କ'ଣ କର, ବହୁତ କିଛି ପୁରା ସ୍ମୁଥ୍ ହେଇଯାଇଛି ମୁହଁଟା, ଦେଖିପାରୁଛ ନା? ତ ଏଇଟାକୁ ତୁମକୁ କ'ଣ ନର୍ମାଲ୍ କରିବାର ଅଛି, ଯେଉଁଟା ମାନେ ଟିକେ ଟିକେ ଦେଖାଉଥିବ ମୋର ଠିକ୍ଠାକ୍। ତ ତୁମେ, ମୁଁ ତୁମକୁ ରେକମେଣ୍ଡ କରିମି କି ତୁମେ ଯଦି 90ରୁ ଟିକେ ତଳକୁ ରଖିଲେ ଭଲ ହେବ। 80, 84 ରଖ, ଠିକ୍ଠାକ୍ ଲାଗିବ, ବୁଝିପାରୁଛ ନା ନାହିଁ? ତ ମୁଁ ବେସିକାଲି 84 ହିଁ ରଖିଦେଲି। ତ ଆହୁରି ଆମର ଏଠି କିଛି କାମ ନାହିଁ, ତ ଏଠି ଟିକ୍ ମାରିଦେବା। ଟିକ୍ ମାରିଦେଲେ ଦେଖ, ଆମ ଫଟୋ ଏମିତି ଏଡ଼ିଟ୍ ହେଇଗଲା। ତ ଦେଖ, ଫାଷ୍ଟ କିଛି ଏମିତି ଦେଖାଉଥିଲା, ତାପରେ ଲାଷ୍ଟ କିଛି ଏମିତି ଦେଖାଗଲା ଏଡ଼ିଟ୍ ହେଲା ପରେ। ତ ବୁଝିପାରୁଛ ନା? ତ ଏଡ଼ିଟ୍ର ପାୱାର ହେଲା ଏଇଟା। ତୁମେ ଯଦି ଫୁଲ୍ ନ ଦେଖିବ, ଆହୁରି କିଛି ପ୍ରୋସେସ୍ ଅଛି। ତୁମେ ଚାହିଁବ ଇଫେକ୍ଟ ବି ପକାଇ ପାରିବ। ଏଇ ଦେଖ, ଏଠି ପୁରା ମାନେ ଯେମିତି ଫାଳେ ଫାଳେ ଅଲଗା ଅଲଗା କଲର୍ ହେଇଯାଉଛି, ଏମିତି ରଖିପାରିବ, ଏମିତି ରଖିପାରିବ, ବୁଝିପାରୁଛ ନା? ଏଇଟା କିନ୍ତୁ ହେଇପାରିବନି, ଇନସର୍ଟ ପ୍ରୋରେ ହେବ। ତ ଏଇଟା ବି କରିପାରିବନି, ବାକି ଏଇଟା ବି କରିପାରିବନି, ଏଇଟା ବି କରିପାରିବନି। ତ ଇନସର୍ଟ ପ୍ରୋରେ ଏସବୁ ହେଇପାରିବ, କିନ୍ତୁ ଏଇଟା ତୁମେ ନର୍ମାଲରେ ଏଠି କରିପାରିବ, ଏଇଟା ବି ଏଠି କରିପାରିବ ଆଉ ଏଇଟା ବି ଏଠି କରିପାରିବ, ବୁଝିପାରୁଛ ନା? ଆହୁରି ବି ତୁମେ ଦେଖିବ, ତୁମ ମନ ଇଚ୍ଛା ଏଇଠି ତୁମେ ଚେକ୍ କରି ବି ଦେଖିପାରିବ। ବହୁତ କିଛି ଏମିତି ଅପସନ୍ ଅଛି ଯେଉଁଟା ତୁମେ କରିପାରିବ, ବୁଝିପାରୁଛ ନା ନାହିଁ? ତ ସବୁ କିଛି ତୁମେ ଚେକ୍ କର ଆଉ ଦେଖ। କିନ୍ତୁ ମୋତେ ବାକି ନର୍ମାଲ୍ ହିଁ ଭଲ ଲାଗୁଛି। ତୁମେ ଯଦି ଚାହିଁବ, ତ ମୁଁ ରେକମେଣ୍ଡ କରିମି କି ତୁମେ ଏଇଠି ଯେଉଁଟା ଅଛି, ଟିକେ ରୁହ, ତ ମୋତେ ଏଇଟା ଠିକ୍ ଠିକ୍ଠାକ୍ ଲାଗେ, ଟିକେ ଠିକ୍ଠାକ୍ ଲାଗୁ, ତ ତୁମେ ଏଇଟାକୁ ନେଇପାରିବ କଳା କଳା। କିନ୍ତୁ ମୁଁ, ତୁମେ ଏଇ ଦେଖ, ଏଇଟାକୁ ଯଦି ଚାହିଁବ, ତୁମେ କମ୍ ବି କରିପାରିବ। ଏ ଦେଖ, ଭାଇ, ଦେଖୁଛ ନା? ଏଇଟା କମ୍ କମ୍ ବି ହେଇପାରିବ। ହେଇ, କମ୍ ବି ହେଇପାରିଲା, ମାନେ ବହୁତ କଳା ହେଇଗଲା। ହେଇ ଦେଖ, ତ ଏତିକି ତୁମେ ରଖିପାରିବ। ମଝିରେ ମଝିରେ କେଉଁଠି ଟିକେ ଅଧିକ କଳା ହେଉଛି, କେଉଁଠି ଟିକେ ଧଳା ହେଉଛି, ତ ମୁଁ ଏଇଟା ରେକମେଣ୍ଡ କରିବିନି। ତ ଏଇଟା ତୁମେ ରଖ, ଟିକ୍ ମାରିଦିଅ। ତ ଏତିକି ଆମର ହିଁ କାମ ଥିଲା। ବ୍ୟାକଗ୍ରାଉଣ୍ଡ ତୁମେ ଚାହିଁଲେ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବ। ତ ଦେଖ, ତୁମେ ଧର ବ୍ୟାକଗ୍ରାଉଣ୍ଡ ଧରକ ଏଇଟା ମୁଁ ମାଇଲି, ଧର ଏଇଟା ହଉ। ଭାଇ, ଦେଖ, ଏଇଠି ଧରକ ସାଇଡ଼୍ରେ ଟିକେ ଟିକେ ଦେଖ, ସାଇଡ଼୍ରେ ଗୋଟେ ମାନେ ଲେୟାର ଭାବରେ ହେଇଗଲା। ତ ସେଟା ଟିକେ ଟିକେ ବ୍ୟାକଗ୍ରାଉଣ୍ଡ ହେଲା, ଟିକେ ବ୍ଲର୍ ହେଇଯାଉଛି। ତାପରେ ଏଇଟା ଆଉ ଟିକେ ବ୍ଲର୍, ଏଇଟା ଆଉ ଟିକେ ବ୍ଲର୍। ତାପରେ ଏଇଟା ଯଦି ମାରିଦେମି, ଏଇଟା ପୁରା ବ୍ଲର୍ ହେଇଯିବ। ତ ମୋତେ ବ୍ୟାକଗ୍ରାଉଣ୍ଡ କିଛି ରଖିବାର ନାହିଁ, ମୁଁ ନର୍ମାଲ୍ ହିଁ ରଖିବି। ତୁମେ ଯଦି ଚାହିଁବ, ଏଠି ସାଇଡ଼୍ରେ କଲର୍ ବି କରିପାରିବ କିଛି ଏଇଭଳିଆ, ଏଇଭଳିଆ। ଏଠି ତୁମେ ସବୁ କିଛି କରିପାରିବ, ବୁଝିପାରୁଛ ନା? ତ ଏଠି ବହୁତ କିଛି ଏମିତି ଇଏ ଅଛି, ଚିତ୍ର ମିତ୍ର ଅଛି, ତୁମେ ଯେଉଁଟା ଦେଖିକି ତୁମ ହିସାବରେ କରିପାରିବ, ଦେଖିପାରୁଛ ନା ନାହିଁ? ଏସବୁ ବହୁତ କିଛି ଏମିତି ଚିତ୍ର ଅଛି, ତୁମେ ଯେଉଁଗୁଡ଼ାକ ଦେଖିକି କରିପାରିବ ତୁମ ହିସାବରେ। ହୋଇ ଦେଖ, ଛକି ଛକି ଏଠି ବହୁତ କିଛି ତୀର, ଇଏ ସିଏ ସବୁ କିଛି ଅଛି। ତ ତୁମେ ନର୍ମାଲି ହିଁ କରିପାରିବ। ତ ମୁଁ ଏଇଟା ରେକମେଣ୍ଡ କରିବିନି। ତ ମୁଁ ଦେଖ, ମୁଁ ନର୍ମାଲି ହିଁ ଏଇଟା ରଖୁଛି। ଟିକେ ରୁହ, ମୁଁ ଏଇଟା ବଢ଼େଇ ଦେବି ଟିକେ। ହଁ, ତ ମୁଁ ନର୍ମାଲି ଏମିତି ରଖିବି, ମୋର ଏତିକିରେ କାଫି। ତ ଏଠି ଯଦି ଚାହିଁବ ଯଦି ତୁମେ ଟେକ୍ସଟ ବି କିଛି ବି ଲେଖିପାରିବ। ତୁମେ ଏଇଠି ତୁମ ମନ ଇଚ୍ଛା ଏ ଟୁ ଜେଡ଼୍, ତୁମେ ଯାହା ବି କିଛି ବି ଏକ୍ସ, ୱାଇ, ଜେଡ଼୍। ତୁମେ ଯଦି ଚାହିଁବ, ଏଠି କଲର୍ ବି ଚେଞ୍ଜ କରିପାରିବ ଆର। ଏ ଦେଖ, ଏଠି କଲର୍ ବି ଚେଞ୍ଜ ଚେଞ୍ଜ ହେଇପାରୁଛି। ତୁମେ ଯଦି ଚାହିଁବ, ଏଇଟାକୁ କ'ଣ ତୁମର ଲେୟାର ତୁମ ହିସାବରେ ତୁମେ ଠିକ୍ ଠାକ୍ ବି କରିପାରିବ, ବୁଝିପାରୁଛ ନାହିଁ? ତୁମେ ଯଦି ଚାହିଁବ, ଏଠି କଳା, ହେଇ ଦେଖ, ନାଲି, ଏସବୁ ବି ହେଇପାରିବ। ଗ୍ଲୋର ତୁମେ ଯଦି ଚାହିଁବ, ଏଇଟାକୁ ହେଇ ଦେଖ, ବଢ଼େଇ ପାରିବ। ବୁଝିପାରିଲ? ସବୁ କିଛି ଅପସନ୍ ଅଛି। ତ ମୁଁ ୟାପରେ ଭିଡ଼ିଓ ଉପରେ ଗୋଟେ ଭଲ ଭିଡ଼ିଓ ଇଏ ଆଣିବି, ତୁମେ ଦେଖିବ। ତ ଏଇଠି ବେସିକାଲି ତ ଆମର ଥିଲା ଫଟୋ ଉପରେ। ତ ଫଟୋ ଉପରେ ତୁମେ ଅଲରେଡ଼ି ଦେଖି ସାରିଛ। ତୁମେ ଚାହିଁବ, ଏଠି ଏଚ୍ ଡି ବି କରିପାରିବ। ତ ଏଚ୍ ଡି ବି ଇନହେନ୍ସ କମ୍ପ୍ଲିଟ୍। ମୁଁ ଏଇଟା ଅଲରେଡ଼ି କରିଚାଲିଛି, ତ ମୋର ଏଠି ଅନ୍ ଅଛି, ତ କିଛି ଆଉ କରିବା ଦରକାର ନାହିଁ। ତୁମେ ଚାହିଁଲେ ଏଇଟା ଅଫ୍ ଥିବ ତ ଅନ୍ କରିଦେବ, ହେଲା? ବୁଝିପାରୁଛ ନା ନାହିଁ? ତ ଏଠି ତ ତୁମେ ଚାହିଁବ କିଛି ବି ଗୋଟେ, ଧର କିଛି କଲର୍, ଧର ମୁଁ ଏଇଟା ଗାରେଇବି। ତ ଏଇଟା ହେଇ ଦେଖ, ନହେଲେ କିଛି ଗୋଟେ ଦେଖେଇବାର ଥିବ କି ଏମିତି ଗୋଟେ କ'ଣ ଦେଖେଇବି, ତ ହେଇ ଦେଖ, ଗାରେଇ ଦେଲି। ବୁଝିପାରୁଛ ନା ନାହିଁ? ତ ତୁମେ ଏମିତି ବେସିକାଲି କରିପାରିବ। ତ ମୋର ଏଠି କିଛି କରିବାର ନାହିଁ, ତ ମୁଁ ବାସ୍ ନର୍ମାଲ୍ ଟିକି ମାରିଦେଉଛି। ତୁମେ ଚାହିଁଲେ ଏଠି ରୋଟେଟ୍ ଅଛି, ରୋଟେଟ୍ ବି କରିପାରିବ। ଚାହିଁଲେ ଏଠି ଫ୍ରେମ୍ ବି କରିପାରିବ। ହେଇ ଦେଖ, ଏଠି ଏମିତିଆ ଫ୍ରେମ୍, ଏମିତିଆ ଫ୍ରେମ୍। ତ ମୁଁ ଏଇଟା କରିବିନି। ତ ମୋର ଏତିକି ବେସିକାଲି ଥିଲା। ତ I Hope କି ତୁମେମାନେ ସବୁ କିଛି କ୍ଲିଅର୍ ହେଇଯାଇଥିବ। ତ ମୋର ଆଉ କିଛି କରିବାକୁ ପଡ଼ିବନି। ତ ଏଇଟା ବାସ୍ ତୁମର ଏକ୍ସପୋର୍ଟ କରିବା। ତ ଏକ୍ସପୋର୍ଟ କେମିତି କରିବ ନା, ଏକ୍ସପୋର୍ଟ ମାରିଦେଲେ ହିଁ ତୁମର ଏକ୍ସପୋର୍ଟ ହେବ। ତ ବେସିକାଲି ବେଳେବେଳେ କ'ଣ ହୁଏ ନା, ଗୋଟେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ସେଟ୍ ହୁଏ। ଏଇଟା ଖାଲି ନର୍ମାଲ୍ ଗୋଟେ ଦେଖେଇ ଦେଇକି ହେଇଗଲା। କ୍ଲୋଜ୍ ଚିହ୍ନ ଦେଖୁଛୁ, କ୍ଲୋଜ୍ ମାରିପାରିବ। କିନ୍ତୁ ବେସିକାଲି ଏଠି ଗୋଟେ ଗୋଟେ ଆଡ଼ଭର୍ଟାଇଜ୍ ହୁଏ। ତୁମେ ଏଠି ଅପେକ୍ଷା କରିବ, ତୁମର ହେଇଯିବ। ତ ଏଠି ବି ତୁମର ସେଭ୍ ହେଇଯାଇଛି। ତ ତୁମର ଯେତେବେଳେ ସେଭ୍ ହେଇ ତୁମର ଏଇଠି ଫଟୋ ଅଲରେଡ଼ି ଗ୍ୟାଲେରୀକି ପଳେଇ ଆସିଥିବ। ରୁହ, ମୁଁ ତୁମକୁ ମୋ ଗ୍ୟାଲେରୀ ଯାଇକି ଦେଖାଉଛି କି ମୋର ଅଲରେଡ଼ି ଆସିଛି କି ନାହିଁ, ଫଟୋ ଆସିଛି କି ନାହିଁ। ତ ଦେଖ, ଚାଲନ୍ତୁ ଯିବା ମୋ ଗ୍ୟାଲେରୀ। ତ ଦେଖିବା ସେ ଫଟୋ ଅଲରେଡ଼ି ଆସିଛି କି ନାହିଁ। ତ ଯିବା। ହେଇ ଦେଖ, ମୋ ଫଟୋ ଅଲରେଡ଼ି ଆସିଯାଇଛି। ତ ଫଟୋଟା ଦେଖ, କୋଉ ଭଳିଆ ଦେଖାଯାଉଛି, ଦେଖିପାରୁଛ ନା ନାହିଁ? ତ ଏଇଟା ହେଲା ଇନସର୍ଟରେ ଏତିକି ହିଁ ବେସିକାଲି ଏଡ଼ିଟ୍ ଥିଲା କି ତୁମେ କେମିତି ତୁମର ଇନସର୍ଟ ଆପ୍ଲିକେସନରେ ନିଜ ଫଟୋକୁ ପ୍ରୋ ଲେଭଲ୍ ଏଡ଼ିଟ୍ କରିବ। ତ I Hope କି ତୁମେମାନେ ସବୁ କିଛି କ୍ଲିଅର୍ ହେଇଯାଇଥିବ, କେମିତି କ'ଣ ଏଡ଼ିଟ୍ କରିବାର ଅଛି। ଆଉ ଯଦି ତୁମେ ନୂଆ ଅଛ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାରଣ ଏଇସବୁ ଏଇଭଳିଆ ଉପରେ ହିଁ ମୁଁ ତୁମ ଭିଡ଼ିଓ ବନେଇବି। ଡିଜିଟାଲ୍ ମାର୍କେଟିଂ ଉପରେ ବି, ମାର୍କେଟିଂ ଉପରେ ଭିଡ଼ିଓ ବନେଇବି। ତୁମେ କେମିତି ଇନକମ୍ କରିବ, କ'ଣ ନାହିଁ, ସବୁ କିଛି ଏଡ଼ିଟିଂ, ସବୁ କିଛି ମୋ ଚ୍ୟାନେଲରୁ ଶିଖିପାରିବ। ତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଅନ୍ ରଖ, କାରଣ ମୁଁ ଯାହା ବି ଗୋଟେ ଭଲ ଭିଡ଼ିଓ କି ଯାହା ବି ଗୋଟେ ଭିଡ଼ିଓ ପକାଏ, ତୁମ କତିକି ଯାହା ବି ଯିବ, ତୁମେ ସେଥିରୁ କିଛି ଶିଖିବାକୁ ପାଇବ। ବୁଝିପାରୁଛ ନା ନାହିଁ? ତ ବେଲ୍ ଆଇକନ୍କୁ ଅନ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତ ଗୋଟେ ଲାଇକ୍ କର। Thank you and Jay Jagannath.